ଆଜି ଶ୍ରାବଣ ଅମାବାସ୍ୟା ଉପଲକ୍ଷେ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ନୀତି ଅନୁଷ୍ଠିତ ହେବ। ଆଜି ମହାପ୍ରଭୁଙ୍କୁ ରତ୍ନ ଚିତା ଲାଗି ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ହୀରା ଚିତା, ପ୍ରଭୁ ବଳଭଦ୍ରଙ୍କ ନୀଳା ଚିତା ଓ ଦେବୀ ସୁଭଦ୍ରାଙ୍କୁ ପାନା ଚିତା ଲାଗି ହେବ। ଏହି ଦିନ ସାଗର ବିଜେ କରିଥିବା ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ପତି ମହାପାତ୍ର ବାଡ଼ଗ୍ରାହୀ ଦୈତାମାନେ ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀଜୀଉଙ୍କର ଚିତା ଲାଗି କାର୍ଯ୍ୟ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରିରେ ଶ୍ରୀଜୀଉମାନଙ୍କ ଶ୍ରୀକପାଳ ଦେଶରୁ ଏହି ସୁବର୍ଣ୍ଣ ଚିତାକୁ ଓଲାଗି କରାଯାଇଥାଏ। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଚିତା ଲାଗି କରାଯାଇଥାଏ। ତେବେ ଆଜି ଏହି ସୋଲ ଚିତାକୁ ଓଲାଗି କରି ରତ୍ନ ଚିତା ଲାଗି କରାଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ରିପୋର୍ଟର ଆଲୋକ ଆଶୁତୋଷ ଯୋଡ଼େଇ ରହିଛନ୍ତି। ଆଲୋକ, ଆଜି ମହାପ୍ରଭୁଙ୍କୁ ରତ୍ନ ଚିତା ଲାଗି ହେବ, କେତେବେଳେ ସମୟ ରହିଛି? ନିଶ୍ଚିତ ମାଧୁରୀ, ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କୁ ରତ୍ନଚିତା ଲାଗି ହେବାର ପରମ୍ପରା ରହିଛି। ଯେହେତୁ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମୈଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଛି, ବର୍ତ୍ତମାନ କିଛି ସମୟ ପରେ ସକାଳ ଧୂପ ପୂଜା ଅନୁଷ୍ଠିତ ହେବ ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ଏହି ହୋଇପାରିବା ଚିତାଲାଗି ବେଶରେ ସୁସଜ୍ଜିତ କରାଯିବ। ଆପଣ ଜାଣିଛନ୍ତି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରାତ୍ରରେ ମହାପ୍ରଭୁଙ୍କ ମସ୍ତକରୁ ସୁବର୍ଣ୍ଣ ଚିତାକୁ ଓଲାଗି କରାଯାଇଥିଲା ଏବଂ ରଥଯାତ୍ରାରେ ସୋଲ ଚିତା ମହାପ୍ରଭୁଙ୍କୁ ପରିଧାନ କରାଯାଇଥିଲା। ଆଜି ଯେହେତୁ ଗୋଟେ ବିଶେଷ ଦିନ ରହିଛି, ଆଜି ଚିତାଲାଗି ଅମାବାସ୍ୟା ଅବସରରେ ଆଜି ମହାପ୍ରଭୁଙ୍କୁ ପୁନର୍ବାର ସୁବର୍ଣ୍ଣ ଚିତା ଲାଗି କରାଯିବ। ମହାପ୍ରଭୁଙ୍କଠାରେ ହୀରା ଚିତା, ବଳଭଦ୍ରଙ୍କଠାରେ ନୀଳା ଚିତା ଏବଂ ଆମେ କହିପାରିବା ଦେବୀ ସୁଭଦ୍ରାଙ୍କ ଶ୍ରୀମସ୍ତକରେ ପାନା ଚିତା ଲାଗି କରାଯିବ। ବିସ୍ତୃତ ଆଲୋଚନା କରିବା ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ଆଜ୍ଞା, ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ନିଆରା ପରମ୍ପରା ଆସ୍ତ ଭକ୍ତ ନାହାନ୍ତି ଅପରୂପ ଦୃଶ୍ୟ ଦେଖିବାକୁ, କିନ୍ତୁ କିଭଳି ଭାବରେ ଆଜି ରହିଛି ମହାପ୍ରଭୁଙ୍କଠାରେ ଚିତା ଲାଗି ଅମାବାସ୍ୟା? ଚିନ୍ତା ଚିତା ଦେୟରେ ମଧ୍ୟ ଚିତା ଏବ ଗରିଅସି ମହାପ୍ରଭୁ, ସେଥିପାଇଁ ସମସ୍ତଙ୍କର ଚିନ୍ତାକୁ ହରଣ କରିବା ପାଇଁ ମସ୍ତକରେ ଚିତା ଲାଗି ଅମାବାସ୍ୟାରେ ଚିତା ଅନୁଷ୍ଠିତ କରାଯାଇଥାଏ। ଯିଏକି ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣର ଚିତା, ଯିଏକି ହୀରାରେ ଖଜିତ ହେଲେ ମଧ୍ୟ ତା'ର ସାତ ଫେରା ମଧ୍ୟ ଅଛି, ସାତ ବେଢ଼ାରେ ମଧ୍ୟ ହୀରା ଲୀଳା ମାଣିକ୍ୟ ମଧ୍ୟ ଖଞ୍ଜା ହୋଇଥାଏ। ଯେହେତୁ ଜଗନ୍ନାଥ ହେଉଛନ୍ତି ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ, ସମସ୍ତଙ୍କର ଚିତାକୁ ହରଣ କରିବା ପାଇଁ ସମସ୍ତ ପ୍ରକାର ନବରତ୍ନ ଖଞ୍ଜିତ ସେଇ ଚିତାକୁ ଧାରଣ କରନ୍ତି। ଆଉ ସେପଟେ ମଧ୍ୟ ବଳଭଦ୍ର ମଧ୍ୟ ଧାରଣ କରନ୍ତି ସେଇ ସୁବର୍ଣ୍ଣର ନିର୍ମିତ ହେଲେ ମଧ୍ୟ। ନିଶ୍ଚିତ ମାଧୁରୀ, ଆମେ ପୁରାପୁରି ଦୃଶ୍ୟ ଟିକେ ନିଆରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଯେହେତୁ ଆପଣ ଜାଣିଛନ୍ତି, 16 ତାରିଖ ଦିନଠାରୁ ପୁରୀବାସୀଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳିବ। ସେହି ପରିପ୍ରେକ୍ଷୀରେ ଯେଉଁ ତିନି ରଥ ଦଣ୍ଡାୟମାନ ହୋଇଥିଲେ, ରଥତ୍ରୟକୁ ବର୍ତ୍ତମାନ ଭଙ୍ଗା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ପ୍ରାଥମିକ ଭାବରେ ଦେବୀ ସୁଭଦ୍ରାଙ୍କ ରଥକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯିବା ପରେ ବର୍ତ୍ତମାନ ନନ୍ଦିଘୋଷ ରଥର ଭଙ୍ଗା କାର୍ଯ୍ୟ ଭୋଇ ସେବାୟତଙ୍କ ତତ୍ତ୍ୱାବଧାନରେ ଚାଲିଛି। ଆମ ସହିତ ଭୋଇ ସେବାୟତ ଯୋଡ଼ି ହୋଇଛନ୍ତି ରବି ଭୋଇ। ଆଜ୍ଞା, 16 ତାରିଖ ପାଇଁ ରାସ୍ତା ବର୍ତ୍ତମାନ ପରିଷ୍କାର କରିବାକୁ ଯାହା ପ୍ରଶାସନ ନିର୍ଦ୍ଦେଶ ଦେଇଛି, କାରଣ ସେହିପଟେ ଦେଇକି ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ବ୍ୟାରିକେଡ୍ ଦେଇକରି। ଦେବୀ ସୁଭଦ୍ରାଙ୍କ ରଥ ଭଙ୍ଗା ହୋଇଯାଇଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ନନ୍ଦିଘୋଷ ରଥର ଉପରି ଭାଗ ଭଙ୍ଗା ଚାଲିଛି। ଜୟ ଜଗନ୍ନାଥ। ଆମେ ମା' ସୁଭଦ୍ରାଙ୍କ ରଥ ଭାଙ୍ଗି ସାରିବା ପରେ ଆଜି ମହାପ୍ରଭୁଙ୍କ ରଥ ଭଙ୍ଗା ହେଉଛି, ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ଭଙ୍ଗା ହେଉଛି। ଆମର ଉପର ଭାଗ କାର୍ଯ୍ୟ ଯେଉଁଟାକି ଆମେ ଭାଙ୍ଗି ଆସିସାରିଲୁ, ବଡ଼ ପୋଟଳ ଯାଏଁକେ ଆମେ ଭାଙ୍ଗି ଭାଙ୍ଗି ଆସିଲୁ। ଆମେ ପ୍ରାୟତଃ ଦୁଆର ଯାଏଁକେ ପ୍ରଭା ଯାଏଁକେ ଆଜି ଆମେ ଭାଙ୍ଗିବା ପାଇଁ ଚେଷ୍ଟା କରିବୁ। କାଠ ଗୁଡ଼ିକ ଯେଉଁ ଭଙ୍ଗା ଯାଉଛି, ଏଗୁଡ଼ା ସବୁ ପ୍ରଶାସନ ନିର୍ଦ୍ଦେଶରେ କେଉଁ ଜାଗାରେ ସବୁ ରଖାଯିବ? ଆମର ଦୋଳବେଦୀ ଭିତରେ ରଖାଯାଉଛି, ଯାହା ଯେଉଁ ଆଉ ଇଆରି ଭିତରେ ବି ରଖାହେଉଛି, ସବୁ ସାଇତା ହେଇକି ରଖାହେଉଛି। ଚକ ଗୁଡ଼ିକ ଆଜ୍ଞା କେଉଁଠି ରଖାଯିବ? ଚକ ଗୁଡ଼ାକ ଯେମିତି ଗୁଣ୍ଡିଚାହାର ଯାଏ ସେମିତି ଗୁଣ୍ଡିଚାହାରକୁ ଆମର ଅଣା ନେଇକି ଆମେ ନେଇକି ଯେଉଁ ଜାଗାରେ ରଖିବା କଥା ଠିକ୍ ଜାଗାରେ ରଖିବୁ। ନିଶ୍ଚିତ ମାଧୁରୀ, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେହେତୁ 16 ତାରିଖ ଠାରୁ ପୁରୀବାସୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ ଏବଂ ଲଗାତାର 5 ଦିନ ଅର୍ଥାତ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରିବେ, ୱାର୍ଡ ୱାରି ମଧ୍ୟ ଦର୍ଶନ କରିବେ, ଯାହା ଗତକାଲି ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଆସିଛି। 3ଟି ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା କରାଯିବ। 7:30 ରୁ 10:30 ପର୍ଯ୍ୟନ୍ତ ଗୋଟିଏ ଫେଜ୍ ରହିଛି ଏବଂ 11:30 ରୁ 3:30 ପର୍ଯ୍ୟନ୍ତ ଗୋଟେ ଫେଜ୍ ରହିଛି ଏବଂ 3:30 ରୁ 7:00 ପର୍ଯ୍ୟନ୍ତ ସନ୍ଧ୍ୟା 7:00 ପର୍ଯ୍ୟନ୍ତ ଇଏ ଗୋଟେ ତୃତୀୟ ନମ୍ବର ଫେଜ୍ ରହିଛି। ତ 3ଟି ପର୍ଯ୍ୟାୟରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ, କିନ୍ତୁ ବଡ଼ କଥା ହେଉଛି ଯେହେତୁ ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା, ଆଜି ମହାପ୍ରଭୁଙ୍କ ଶ୍ରୀମସ୍ତକରେ ନିହାତି ଭାବରେ ସୁବର୍ଣ୍ଣ ଚିତା ଲାଗିବ। ପତି ମହାପାତ୍ର ଏବଂ କହିପାରିବା ଦୈତାପତି ସେବାୟତମାନେ ରତ୍ନ ସିଂହାସନ ଉପରେ ଚଢ଼ି ମଧ୍ୟାହ୍ନ ଧୂପ ପରେ ଏହି ନୀତି ସମ୍ପାଦିତ କରିବେ। ଅନ୍ୟପଟେ ଯେହେତୁ 16 ତାରିଖ ଦିନ ପୁରୀବାସୀଙ୍କୁ ସୁଯୋଗ ଦିଆଯିବ, ସେଥିପାଇଁ 3 ରଥ ଯେଉଁ ଦଣ୍ଡାୟମାନ ରହିଛି ସିଂହ ଦ୍ୱାର ସମ୍ମୁଖରେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯିବା ପ୍ରସ୍ତୁତ ଆରମ୍ଭ ହେଲାଣି। ତ ନିହାତି ଭାବରେ କହିପାରିବା 2-2 ଅନନ୍ୟ ପରମ୍ପରା ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ। ଗୋଟେ ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ଏବଂ ଏପଟେ ନନ୍ଦିଘୋଷ ରଥ ମଧ୍ୟ ଭଙ୍ଗା ଚାଲିଛି। ମାଧୁରୀ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ତମାମ ଅପଡେଟ୍ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।